ଶ୍ମଶାନରେ ଲିଭୁନି ନିଆଁ, ଜଣଙ୍କର ଶବଦାହା ସରିନି, ପହଞ୍ଚି ଯାଉଛି ଆଉ ଜଣଙ୍କର ଶବ। ଏ ଦୃଶ୍ୟ ସମ୍ବଲପୁର ରାଜଘାଟ ଶ୍ମଶାନ ଘାଟର। ଏଇଠି କେବଳ କରୋନା ରୋଗୀଙ୍କ ଶବଦାହ ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। କରୋନାରେ ମୃତ୍ୟୁବରଣ କରିବା ପରେ ଏଠାରେ 24 ତାରିଖରୁ 30 ତାରିଖ ମଧ୍ୟରେ 70 ଜଣଙ୍କର ଶବଦାହ ହୋଇଛି। ଏ ହେଉଛି ତାରିଖ ୱାରି ନାଁ ଓ ଠିକଣା। ଏଥିରେ ସମ୍ବଲପୁର ଜିଲ୍ଲା ବାହାରେ ବରଗଡ଼ ଓ ଝାରସୁଗୁଡ଼ାର ଲୋକ ବି ଅଛନ୍ତି। 24 ତାରିଖରେ 14 ଜଣଙ୍କର ଶବଦାହ ହୋଇଥିବା ବେଳେ 25ରେ 11, 26ରେ 8, 27ରେ 9, 28ରେ 9, 29ରେ 12 ଓ 30 ତାରିଖରେ 7 ଜଣ, ଏମିତି 7 ଦିନରେ 70 ଜଣଙ୍କର ଶବଦାହ ହୋଇଛି। କିନ୍ତୁ ସରକାରୀ ରେକର୍ଡ଼ରେ କିନ୍ତୁ ଏହା ଚଢ଼ିନାହିଁ। ତେବେ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ କହୁଛି 30 ତାରିଖରେ ସମ୍ବଲପୁରରେ କେବଳ ଜଣେ ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି, ଅନ୍ୟଦିନ କାହାର ବି ମୃତ୍ୟୁ ହୋଇନାହିଁ। ଆପଣ ଯେତେ ମରୁଛନ୍ ତା ଠିକ୍ ରିପୋର୍ଟ ଅଛେ କି ନାହିଁ ଯେ ମୋତେ ତ ସନ୍ଦେହ ଲାଗୁଛି। ସେଟା ରାଜଘାଟ ହିଁ ତାର ପ୍ରକୃତ ସାକ୍ଷିଆ, କେତେ ଲୋକ ମରୁଛନ୍, ଡେଲି କେତେ ଜଲୁଛେ, ରାଜଘାଟରେ ତାର ପ୍ରକୃତ ତଥ୍ୟ ଜଣାପଡ଼ିଯିବା। କିନ୍ତୁ ହେନ୍ତା ତ ଏମାନେ ସରକାରୀ ସ୍ତରରେ ବି କେତେ ରିପୋର୍ଟ ଦେବେ, ସେଟା ସରକାରର କର୍ମଚାରୀମାନେ ଜାଣିବେ। ସେଟା କେବଳ ସମ୍ବଲପୁର ନୁହେଁ, ସାରା ଓଡ଼ିଶାରେ ଆଉ ସାରା ଭାରତରେ ଏବେ ମୃତ୍ୟୁ ସଂଖ୍ୟା ହୁଇ ବଢ଼ି ଚାଲିଛି। ଏବଂ ବହୁତ ସମୟରେ ଲୋକେ ଅଭିଯୋଗ କରୁଛନ୍ତି କି ମୃତ୍ୟୁଗୁଡ଼ାକ ରିପୋର୍ଟ ହେଉନାହିଁ, କାରଣ ଯେ ଏତେ ସଂଖ୍ୟାରେ ମୃତ୍ୟୁ ହେଉଛି ଯେ ଆପଣ ଦେଖିବେ ଯେଉଁ ଜାଗାରେ ବି ଶ୍ମଶାନ ଅଛି, କୋଭିଡ଼ ସକାଶେ ପୁଣି ସ୍ୱତନ୍ତ୍ର ଶ୍ମଶାନ କରିବାର ବ୍ୟବସ୍ଥା କରିବାକୁ ପଡ଼ୁଛି। ସେଥିପାଇଁ ଏବେ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବା କଥା ଏବଂ ଗୋଟେ ଷ୍ଟ୍ରାଟେଜି ତିଆରି କରିକି କେମିତି ଏଇ ସଂକ୍ରମଣକୁ କଣ୍ଟ୍ରୋଲ କରାଯାଇପାରିବ ତା ଉପରେ ବ୍ୟବସ୍ଥା କରିବା କଥା। ହସ୍ପିଟାଲରେ ଅବ୍ୟବସ୍ଥା ସାଙ୍ଗକୁ ଚିକିତ୍ସା ଅଭାବରୁ ରୋଗୀଙ୍କ ମୃତ୍ୟୁ ଖବର ପ୍ରତିଦିନ ରାଜ୍ୟର କୋଣ ଅନୁକୋଣରୁ ଆସୁଛି। ତେବେ ଏସବୁ ମୃତ୍ୟୁକୁ ସରକାର କିନ୍ତୁ କରୋନା ମୃତ୍ୟୁ ବୋଲି ଗଣୁନାହାନ୍ତି। କାଳେ ସଂଖ୍ୟା ବଢ଼ିଗଲେ ବଦନାମ ହୋଇଯିବେ, ସେଇଥିପାଇଁ ବୋଧେ ମୃତ୍ୟୁର ତଥ୍ୟକୁ ଲୁଚାଯାଉଥିବା ଅଭିଯୋଗ ହୋଇଛି। ଜାଣିଶୁଣି ସରକାର ବୋଧେ ପ୍ରଚାର ନାଇଁ କରବାର କି କାଣା କହି ନାଇଁ ହୁଏ, କିନ୍ତୁ ଆପଣ ଦେଖୁନ୍, ଆପଣ ଯେନ୍ତା କହିଲେ ରାଜଘାଟରେ ମାନେ ଡେଲି 8ଟା 10ଟା ଶବ ପଡ଼ୁଛି, ଯେନ୍ଟାକି ମାନେ ଏକ୍ସକ୍ଲୁସିଭଲି କୋଭିଡ଼ ମାନେ ଆକ୍ରାନ୍ତଙ୍କର ଶବ। କିନ୍ତୁ ଇଆଡ଼ୁ ତ ସରକାରୀ ତଥ୍ୟ କହୁଛି ଗୋଟେ ଯୁଡ଼େ, ମାନେ ସମ୍ବଲପୁରରୁ ଏତିକି ଯେଉଁ ମୃତ୍ୟୁ ହେଲା ଗୋଟେ ଯୁଡ଼େ ମ୍ୟାକ୍ସିମମ୍। ତ ଏଇ ତାଳମେଳଟା ଠିକ୍ ହିସାବରେ ନାଇଁ ରହିବାର। ସମ୍ବଲପୁର ରାଜଘାଟକୁ ଯାଆନ୍ତୁ, ଜୁଇ ଆଦୌ ଲିଭୁ ନାହିଁ, କୌଣସି ସମୟରେ ବି 24 ଘଣ୍ଟା ସେ ଜୁଇ ଜଳିକି ରହୁଛି। ଆଉ ରାଜଘାଟ ବୟାନ କରୁଛି ଯେ କରୋନା ପରିଚାଳନା କିଭଳି ହେଉଛି ଏଠି ଜିଲ୍ଲା ସ୍ତରରେ, ଲୋକ ପୁରା ତଥ୍ୟ ଏଠି ସରକାରୀ ସ୍ତରରେ ଲୁଚା ଯାଉଛି। ଦୈନନ୍ଦିନ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ତାକୁ ତା ତଥ୍ୟ ଠିକ୍ ଭାବରେ ପ୍ରକାଶ କରୁନାହାନ୍ତି ସେମାନେ। ଆଉ ଟ୍ରିଟମେଣ୍ଟ ମଧ୍ୟ ଭଲ ହେଉନାହିଁ, ଟ୍ରିଟମେଣ୍ଟ ନ ପାଇକି ଲୋକ ମରିଯାଉଛନ୍ତି। ସରକାର ଅତି ସମ୍ବେଦନହୀନ ଭଳିଆ କାର୍ଯ୍ୟ କରୁଛନ୍ତି। ତେବେ ରାଜଘାଟ ଶ୍ମଶାନର ଏ ମୃତ୍ୟୁ ତଥ୍ୟକୁ ନେଇ କିନ୍ତୁ କ୍ୟାମେରା ସାମ୍ନାରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କିମ୍ବା ଜିଲ୍ଲାପାଳ କେହି ମୁହଁ ଖୋଲୁନାହାନ୍ତି। ତେବେ ପ୍ରଶ୍ନ, ସରକାର କେତେଦିନ ଯାଏ କୋଭିଡ଼ ମୃତ୍ୟୁର ଅସଲ ତଥ୍ୟ ଲୁଚାଉଥିବେ? 7 ଦିନରେ 70 ଜଣଙ୍କ ଶବଦାହ ହୋଇଥିବା ତଥ୍ୟ ମଧ୍ୟ ଆମ ହାତରେ ଲାଗିଛି। ହେଲେ ଏ ନେଇ କ୍ୟାମେରା ସାମ୍ନାରେ ସମ୍ବଲପୁର ମହାନଗର ନିଗମ କମିଶନର ମୁହଁ ଖୋଲନ୍ତି। ତେବେ ଏ ମୁହଁ ନ ଖୋଲିବା ଏଠି ପ୍ରମାଣିତ କରୁଛି ଯେ ଏ ଘଟଣା କେତେ ସତ। ପ୍ରଥମ ଲହରରେ ମୃତ୍ୟୁବରଣ କରିଥିବା ଅନେକ ଲୋକଙ୍କ ସମ୍ପର୍କରେ ସରକାର ତଥ୍ୟ ଲୁଚାଇଥିବା ବେଳେ ବାଲେଶ୍ୱର ଓ ଭୁବନେଶ୍ୱର ସତ୍ୟନଗର ଶ୍ମଶାନର ଶବଦାହ ସରକାରଙ୍କର ମୁଖା ଖୋଲିଥିଲା। ଏବେ ଦ୍ୱିତୀୟ ଲହରର କୋପ ବିସ୍ଫୋରକ ସ୍ଥିତି ସୃଷ୍ଟି କରିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିରବତା ଅନେକ ପ୍ରଶ୍ନ ଠିଆ କରିଛି। ସମ୍ବଲପୁର କ୍ୟାମେରାମ୍ୟାନ୍ ରୋହିତ ସିଂଙ୍କ ସହ ମଳୟ ଭୋଇ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ। ବାସ୍, ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।